ଗତକାଲି ଚାରିଟା ସମୟରେ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଡେଲ ପବ୍ଲିକ୍ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ସାମ୍ବାଦିକମାନଙ୍କୁ ବଦନାମ କରାଯାଇଥିବା ସମ୍ପର୍କରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ଦିଆଯାଇଥିବା ପ୍ରକାଶ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏକ ପତ୍ର ଅନୁଯାୟୀ କୁଜଙ୍ଗ ଏବଂ ପାରାଦ୍ୱୀପ ଅଞ୍ଚଳର ତିନି ଜଣ ସାମ୍ବାଦିକଙ୍କୁ ପାରାଦ୍ୱୀପର ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ନେଇ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ଅବଗତ ହୋଇଥିଲେ ସାମ୍ବାଦିକ ଜନ୍ମେଜ ମହାନ୍ତି ଦୁଷ୍ମନ୍ତ ମାଝୀ ଏବଂ ଅନ୍ୟ ଜଣେ ବ୍ୟକ୍ତି ବିଭୂତିଭୂଷଣ ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ପକ୍ଷ ରଖିଥିଲେ ସେହିପରି ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ପକ୍ଷ ରଖିଥିଲେ ମାତ୍ର ଅଭିଯୋଗକାରିଣୀ ସନ୍ଧ୍ୟାସୁମନ ସାହୁ ହାଜର ହୋଇ ପକ୍ଷ ରଖିନଥିବା ଜଣାପଡ଼ିଛି ଏପରିକି ତାଙ୍କର ଠିକଣା ମଧ୍ୟ ଜଣାପଡ଼ିନାହିଁ ତେବେ ଗତ ନଭେମ୍ବର ମାସ ଦଶ ତାରିଖରେ ଚିଠି ନମ୍ବର ଆଠଶହ ତିରିଶ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଜଗତସିଂହପୁରଙ୍କ ତଦନ୍ତ ରିପୋର୍ଟ ପ୍ରକାଶ ପାଇଛି ଏହି ସରକାରୀ ରିପୋର୍ଟରେ ହାଜର ହୋଇଥିବା କମ୍ପାନୀ କର୍ତ୍ତୃପକ୍ଷମାନେ ଅଭିଯୁକ୍ତଙ୍କୁ ଚାନ୍ଦା ଦେଇନଥିବା ସ୍ପଷ୍ଟ ଅସ୍ୱୀକାର କରିଛନ୍ତି ଜିଲ୍ଲା ପ୍ରଶାସନ ଏହି ଘଟଣାର ପୁନଃ ତଦନ୍ତ କରନ୍ତୁ ଏବଂ ଯେଉଁ ଆବେଦନକାରିଣୀ ମିଥ୍ୟା ଆବେଦନ ମାନ୍ୟବର ସୁପ୍ରିମକୋର୍ଟରେ କରିଛନ୍ତି ତାଙ୍କୁ ଖୋଜି ବାହାର କରାଯାଉ ବୋଲି ପ୍ରେସ୍ କ୍ଲବ କୁଜଙ୍ଗର ସଭାପତି ରଘୁନାଥ ସାହୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ଜଗତସିଂହପୁର ଜିଲ୍ଲା ଗତ ଦୁଇ ମାସ ତଳେ ଦୁଇ ମାସ ତଳେ ମାନେବର ସୁପ୍ରିମକୋର୍ଟଙ୍କର ଏକ ନୋଟିସ୍ ଆସି ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ ମାଧ୍ୟମରେ କୁଜଙ୍ଗ ତିନି ଜଣ ସାମ୍ବାଦିକଙ୍କ ପାଖରେ ଦୁଇ ଜଣ ସାମ୍ବାଦିକ ଜଣେ ଅଣସାମ୍ବାଦିକ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ଅଭିଯୋଗ ଥିଲା ଯେ ମାନେ ବର ସୁପ୍ରିମକୋର୍ଟରେ ସନ୍ଧ୍ୟା ସୁମନ ସାହୁ ନାମିକା ଜଣେ ମହିଳା ସେ ଅଭିଯୋଗ କରିଛନ୍ତି ପାରାଦ୍ୱୀପର ଜାତୀୟ ଆନ୍ତର୍ଜାତୀୟ ପାଞ୍ଚଟି କମ୍ପାନୀରୁ ଏ ସାମ୍ବାଦିକମାନେ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଠକେଇ କରୁଛନ୍ତି ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ